ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ପ୍ରଥମ ଶ୍ରେଣୀର ଶିଖର ଏକ ପୁସ୍ତକରୁ କେତେ ଗୁଡ଼ିଏ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ଜାଣିପାରିବ। ହେଲା, ଏଠାରେ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ। ସେଇ ଅଭ୍ୟାସ କାର୍ଯ୍ୟଟି କ'ଣ ପିଲାମାନେ? ପ୍ରଥମେ ଗୀତଟେ ଗାଇବା, ତାପରେ ଲ ଅକ୍ଷର ଧ୍ୱନି ଚିହ୍ନିବା। ଦେଖ ପିଲାମାନେ, ସେଠାରେ ନ ଅକ୍ଷର ଧ୍ୱନି ଚିହ୍ନିଲେ, ଏଠାରେ ଆମେ ଲ ଅକ୍ଷର ଧ୍ୱନି ଚିହ୍ନିବା। ହେଲା, ପ୍ରଥମେ ଏଇ ଛବିଟିକୁ ଦେଖ ପିଲାମାନେ। ଏଇ ଛବିଟି କ'ଣ? ଏଇ ଛବିଟି ହେଉଛି ଲଡ଼ୁ। କ'ଣ ପିଲାମାନେ? ଲଡ଼ୁ। ହେଲା, ତାପରେ ଆମେ ଗୀତଟେ ଗାଇବା। ଦେଖ, ଲପଟ ଲପଟ ଲପଟ, ପଲଟ ପଲଟ ପଲଟ, ମିଠା ମିଠା ଲଡ଼ୁ, ଗୋଲ ଗୋଲ ଖଡ଼ୁ। ହେଲା, ଦେଖ, ଗୀତଟିକୁ ଆଉ ଥରେ ଗାଇଦେବା। ଲପଟ ଲପଟ ଲପଟ। ହଁ ନାଇଁ ପିଲାମାନେ, ଗାଅ। ଲପଟ ଲପଟ ଲପଟ, ପଲଟ ପଲଟ ପଲଟ, ମିଠା ମିଠା ଲଡ଼ୁ, ଗୋଲ ଗୋଲ ଖଡ଼ୁ। ହଁ ନା? ଦେଖ, ଲପଟ ଲପଟ ଲପଟ, ପଲଟ ପଲଟ ପଲଟ, ମିଠା ମିଠା ଲଡ଼ୁ, ଗୋଲ ଗୋଲ ଖଡ଼ୁ। ହଁ ନାଇଁ ପିଲାମାନେ? କ'ଣ କହିଲ? ଲପଟ ଲପଟ ଲପଟ। ତାହେଲେ ପିଲାମାନେ, ଆମେ ଯେଉଁ ଗୀତଟେ ଗାଇଲେ, ପ୍ରଥମେ ଆମେ କେଉଁ ଅକ୍ଷର ଧ୍ୱନି କହିଲେ? ଲ ଅକ୍ଷର ଧ୍ୱନି କହୁଛନ୍ତି। ହଁ ନାଇଁ ପିଲାମାନେ? ପ୍ରଥମେ ଲ କହିଲେ, ତାପରେ ପ କହିଲେ, ତାପରେ ଟ କହିଲେ, ଲପଟ। ହେଲା, ଲପଟ ଲପଟ ଲପଟ, ପଲଟ ପଲଟ ପଲଟ, ମିଠା ମିଠା ଲଡ଼ୁ, ଗୋଲ ଗୋଲ ଖଡ଼ୁ। ହଁ ନାଇଁ ପିଲାମାନେ, ବୁଝିପାରିଲ ତ? ଠିକ୍ ଅଛି। ତାହେଲେ ପିଲାମାନେ, ଇଏ ହେଉଛି ଲ ଅକ୍ଷର। ହେଲା, କ'ଣ? ଇଏ ହେଉଛି ଲ ଅକ୍ଷର। ଚିହ୍ନି ପାରିଲ ପିଲାମାନେ? ଚିହ୍ନି ପାରିଲ ପିଲାମାନେ? ଇଏ ହେଉଛି ଲ ଅକ୍ଷର। ହେଲା, ବୁଝିପାରିଲ ତ? ତାହେଲେ ପିଲାମାନେ, ପ୍ରଶ୍ନ ନମ୍ବର 1 ଏଠାରେ ଦେଖ। ଆସ ଚିତ୍ରର ନାମ କହିବା ଓ ତାହାର ପ୍ରଥମ ଧ୍ୱନିକୁ ଚିହ୍ନିବା। ପ୍ରଥମ ଚିତ୍ରଟି କ'ଣ ପିଲାମାନେ? ଲଡ଼ୁ, ତାପରେ ଲଙ୍କା, ତାପରେ ଲଫାପା, ତାପରେ ଲଙ୍କା ଆମ୍ବ। କ'ଣ ପିଲାମାନେ? ଲଙ୍କା ଆମ୍ବ। ତାହେଲେ ପିଲାମାନେ, ଆମେ ପ୍ରତ୍ୟେକ ଚିତ୍ରର ନାମ କହିଦେଲେ। କ'ଣ କ'ଣ କହିଲେ? ଲଡ଼ୁ, ଲଙ୍କା, ଲଫାପା, ତାପରେ ଲଙ୍କା ଆମ୍ବ। ହେଲା, ଦେଖ ପିଲାମାନେ, ଆମେ ତ ନାଁ କହିଦେଲେ, ତାହାର ପ୍ରଥମ ଧ୍ୱନିକୁ ଆମେ ଚିହ୍ନିବା। ପିଲାମାନେ ଦେଖ, ଏଠାରେ ଲଡ଼ୁ, ପ୍ରଥମେ ଆମେ କ'ଣ କହିଲେ? ଲ ଅକ୍ଷର ଧ୍ୱନି କହିଲେ। ହଁ ନାଇଁ ପିଲାମାନେ? ଲ ତାପରେ ଡୁ, ଲଡ଼ୁ। ଏଠାରେ ଦେଖ, ଲଙ୍କା, ପ୍ରଥମେ ଲ ଅକ୍ଷର ଧ୍ୱନି କହିଲେ, ତାପରେ ଙ୍କା କହିଲେ। କ'ଣ ପିଲାମାନେ? ଲଙ୍କା। ତାପରେ ଦେଖ, ଲଫାପା, ତାପରେ ଲଙ୍କା ଆମ୍ବ। ହଁ ନାଇଁ ପିଲାମାନେ, ବୁଝିପାରିଲ ତ? ତାହେଲେ ପିଲାମାନେ, ଲ ଅକ୍ଷର ଜାଣିଲ, ଲ ଅକ୍ଷର ଧ୍ୱନି ମଧ୍ୟ ଜାଣିଲ। ହେଲା, କ'ଣ? ଲ। ହେଲା, ତାପରେ ଦେଖ 2, ଆସ ଲ ଚାରିପଟେ ଗୋଲ କରିବା। ହେଲା ପିଲାମାନେ, ଆମେ ଲ ଅକ୍ଷରଟିକୁ ଚିହ୍ନିଛନ୍ତି, ତାହେଲେ ଆମେ ସେଇ ଲ ଅକ୍ଷର ଚାରିପଟେ ଗୋଲ କରିବା। ତାହେଲେ ପିଲାମାନେ, ଏଠାରେ ଗୋଟିଏ ଦିଆଯାଇଛି, ଲ ଅକ୍ଷର ଚାରିପଟେ ଗୋଲ କରାଯାଇଛି। ସେହିପରି ଆମେ ଏଠାରେ କରିବା। ଏଠାରେ ଦେଖ, କ ଅକ୍ଷର, ତାପରେ ଳ ଅକ୍ଷର, ତାପରେ ଲ ଅକ୍ଷର ଆମେ ପାଇଗଲେ। ତାହେଲେ ତା ଚାରିପଟେ ଗୋଲ କରିବା। ହେଲା, ତାପରେ ଦେଖ, ବ ଅକ୍ଷର, ନ ଅକ୍ଷର, ତାପରେ ଲ ଅକ୍ଷର ଚାରିପଟେ ଗୋଲ କରି ଦେବା। ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, 3, ଆସ ଲେଖିବା। ଏଠାରେ ଲ ଅକ୍ଷରଟିକୁ ଲେଖିବା। ପ୍ରଥମେ ଏହିପରି କରିବା, ତାପରେ ଏହିପରି, ତାପରେ ଏହିପରି। ହେଲା ପିଲାମାନେ, ତାପରେ ଏମିତି କରିବା। ଇଏ ହେଉଛି ଲ ଅକ୍ଷର। ହେଲା, ବୁଝିପାରିଲ? ଏମିତି କରିବା, ଏମିତି କରିବା, ତାପରେ ଏମିତି କରିବା। ପିଲାମାନେ, ବୁଝିପାରିଲ? ତୁମେମାନେ ବିନ୍ଦୁ ଦେଇ ଯୋଡ଼ି ଦେବ, ତାହେଲେ ଜାଣିପାରିବ ଇଏ ହେଉଛି ଲ ଅକ୍ଷର। ଏହିପରି ଲେଖିବ। ହେଲା ପିଲାମାନେ, ବୁଝିପାରିଲ କ'ଣ? ଲ ଅକ୍ଷର। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଠାରୁ ଆଲୋଚନା କରିବା, ଯାହାକି ଳ ଅକ୍ଷର ଧ୍ୱନି ଚିହ୍ନିବା। ଠିକ୍ ଅଛି, ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।